ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। अभी मजा आएगा ना, भिड़ू। ଆଜି କଥା ହେବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ସିନେମା ବିଗୁଲ 2ର ପୋଷ୍ଟର କେଉଁ ସିନେମାରୁ କପି କରାହୋଇଛି। 2020 ମସିହାରେ ରିଲିଜ୍ ହୋଇଥିଲା ଏକ ହିନ୍ଦୀ ସିନେମା, ଯାହାର ନାଁ ରହିଥିଲା ଭୂତ। ଏହି ସିନେମାରେ ଭିକି କୌଶିକ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ଏହି ସିନେମାର ପୋଷ୍ଟରକୁ କପି କରାହୋଇଛି ଓଡ଼ିଆ ସିନେମା ବିଗୁଲ 2ରେ। ଏହି ଭୂତ ସିନେମାର ପୋଷ୍ଟରରେ ଯେମିତି ହିରୋର ଚାରିପଟେ ହାତ ଚିହ୍ନ ରହିଛି, ଠିକ୍ ସେମିତି ବିଗୁଲ 2ରେ ମଧ୍ୟ ଅନୁଭବଙ୍କ ଚାରିପଟେ ହାତ ଚିହ୍ନ ରହିଛି। ଏହି ବିଗୁଲ 2ର ନିର୍ଦ୍ଦେଶନା ଦାୟିତ୍ୱରେ ଅଜୟ ପାଢ଼ୀ ଥିବାବେଳେ ଏହି ସିନେମାଟି ଆସନ୍ତା 2026 ଦଶହରାରେ ରିଲିଜ୍ ହେବାକୁ ଯାଉଛି। ତେବେ ଅନୁଭବ ମହାନ୍ତିଙ୍କ ଏହି ବିଗୁଲ 2 ସିନେମାକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।